ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଓଡ଼ିଶା ଜବଲର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଦିଲ୍ଲୀ ମେଟ୍ରୋ ରେଲୱେ ରହିଛି ସେଇଥିରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆସିଷ୍ଟାଣ୍ଟ ମ୍ୟାନେଜର, ଜୁନିୟର ମ୍ୟାନେଜର, ଏମିତି ବହୁତ ସାରା ଭ୍ୟାକେନ୍ସି ଆସିଛି। ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ମୁଁ ଦେଇଛି, ତେଣୁ ଭିଡ଼ିଓଟିକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଜବଲର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ହିଁ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ କେବଳ ଓଡ଼ିଆରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ୍ ଲିମିଟେଡ଼ ଏବଂ ଏହାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଛି 27/1/2018 ଷ୍ଟାର୍ଟ ହେଉଛି, 27/1/2018 ଆରମ୍ଭ ହେଉଛି ଏବଂ ଶେଷ ତାରିଖ ରହୁଛି ଆପଣଙ୍କର 26/2/2018 ଏବଂ ପେମେଣ୍ଟ ଡେଟ୍ ରହୁଛି ଡିପୋଜିଟ୍ କରିବାର 1/2/2018 26/2/2018 ଏବଂ ଏହାର ଭ୍ୟାକେନ୍ସି ରହିଛି ଦୁଇ ପ୍ରକାର, ରେଗୁଲାର ଆଉ କଣ୍ଟ୍ରାକ୍ଚୁଆଲ। ତ ରେଗୁଲାରରେ ଦୁଇଟି ସେକ୍ସନ୍ କରିଛି, ତ ପ୍ରଥମ ସେକ୍ସନ୍ରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ତ ମୁଁ ଡିଟେଲ୍ସ କହିଦେଉଛି, ଆପଣ PDF ଡାଉନଲୋଡ଼୍ କରିକି ଦେଖିପାରିବେ ମଧ୍ୟ। ଆସିଷ୍ଟାଣ୍ଟ ମ୍ୟାନେଜରରେ ବହୁତ ସାରା ଭ୍ୟାକେନ୍ସି ରହିଛି ଏବଂ ସେଥିପାଇଁ କ୍ୱାଲିଫିକେସନ୍ ରହିଛି BTech ପିଲା ଏବଂ ଗେଟ୍ କ୍ୱାଲିଫାଇ କରିଥିବା ଦରକାର, ସେମାନେ ହିଁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିକାଲ, ମେକାନିକାଲ ଏମିତି ବହୁତ ସାରା ରହିଛି ସେଥିରେ ଟ୍ରେଡ୍, ଏବଂ ଭ୍ୟାକେନ୍ସି ମଧ୍ୟ ରହିଛି, ବେସିକ୍ ପେ ଭଲ ଅଛି। ଏବଂ ଆଉ ଗୋଟିଏ ଏଥିରେ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଫାୟାର, ସେଥିରେ BSc ପିଲା ଆପ୍ଲାଏ କରିପାରିବେ ୱିଥ୍, ତା ସହିତ ଆଡ଼ଭାନ୍ସ ଡିପ୍ଲୋମା ନ୍ୟାସନାଲ୍ ଫାୟାର କୋର୍ସ କରିଥିବା ଦରକାର। ଏବଂ Section B ରହିଛି ଆପଣଙ୍କର ଯେଉଁ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ମେକାନିକାଲ ଏମିତି ରହିଛି ଏବଂ ସେଥିପାଇଁ କ୍ୱାଲିଫିକେସନ୍ ହେଉଛି 3 ଇୟର୍ସ ଇଞ୍ଜିନିୟରିଂ କୋର୍ସ ବା ଡିପ୍ଲୋମା କୋର୍ସ କରିଥିବା ଦରକାର ସେଇ ଟ୍ରେଡ଼୍ରେ, ଅର୍ଥାତ୍ ଇଲେକ୍ଟ୍ରିକାଲ ମେକାନିକାଲ ଏମିତି ଯେଉଁ ଟ୍ରେଡ୍ ପାଇଁ ଆପ୍ଲାଏ କରିବେ ସେଇ ଟ୍ରେଡ଼୍ରେ ଇଞ୍ଜିନିୟରିଂ କୋର୍ସ କରିଥିବା ଦରକାର। ହେ ରହୁଛି ଜୁନିୟର ଇଞ୍ଜିନିୟରିଂ ପାଇଁ ଏବଂ ବହୁତ ସାରା ଭ୍ୟାକେନ୍ସି ମଧ୍ୟ ଅଛି, ଭ୍ୟାକେନ୍ସି ଆପଣ PDF ଡାଉନଲୋଡ଼୍ କରିକି ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ, କାହିଁକିନା ମୁଁ ଯଦି ଡିଟେଲ୍ସ ଭ୍ୟାକେନ୍ସି କହିବି ଭିଡ଼ିଓର ଡ୍ୟୁରେସନ୍ ବହୁତ ଅଧିକ ହୋଇଯିବ। ଏବଂ ବେସିକ୍ ପେ ଯଦି ଦେଖିବେ, ବେସିକ୍ ପେ ବହୁତ ଭଲ ଅଛି ଏଥିରେ ସାଲାରୀ, ଏବଂ ଆପଣଙ୍କ ସେକ୍ସନ୍ ସେଇ ସେକ୍ସନ୍ରେ ରହୁଛି ମେଣ୍ଟେନର୍ ମାନଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ITI, ଅର୍ଥାତ୍ ITI ଯଦି କରିଛନ୍ତି ଆପଣ ମେଣ୍ଟେନର୍ ପାଇଁ ଆପ୍ଲାଏ କରିପାରିବେ। ମେଣ୍ଟେନର୍ ଫିଟର୍ ରହିଛି, ଫିଟର୍ରେ ମଧ୍ୟ ଭ୍ୟାକେନ୍ସି 178 ରହିଛି, ଆପଣ ମେଣ୍ଟେନର୍ ପାଇଁ ଯଦି ITI କ୍ୱାଲିଫିକେସନ୍ କରିଛନ୍ତି, ITI ଅଛି, ଆପ୍ଲାଏ କରିପାରିବେ। ଏବଂ Section B ଯେଉଁ କଣ୍ଟ୍ରାକ୍ଟ ବେସିସ୍ 4 ଇୟର୍ରେ ମୁଁ କହୁଥିଲି, ସେଥିରେ ବି ସେ କଣ୍ଟ୍ରାକ୍ଟ ବେସିସ୍ରେ ମଧ୍ୟ 4 ବର୍ଷର ମାନେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ତା'ର କ୍ୱାଲିଫିକେସନ୍ ଠିକ୍ ସେମିତି BTech ଆଉ ଗେଟ୍ କ୍ୱାଲିଫାଇ କରିଥିବେ। ଏବଂ Section D କଣ୍ଟ୍ରାକ୍ଟ ବେସିସ୍ର Section D ରହିଛି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ମେକାନିକାଲ ପାଇଁ ରହିଛି, ତା'ର କ୍ୱାଲିଫିକେସନ୍ ଠିକ୍ ସେମିତି, ଅର୍ଥାତ୍ 3 ଇୟର୍ସ ଡିପ୍ଲୋମା କୋର୍ସ କରିଥିବା ଦରକାର। ଏବଂ ସେଇଥିରେ ଆଉ ଦୁଇଟି ଭ୍ୟାକେନ୍ସି ଅଛି, ଅଫିସ୍ ଆସିଷ୍ଟାଣ୍ଟ ଆଉ ଷ୍ଟୋର୍ ଆସିଷ୍ଟାଣ୍ଟ। ଅଫିସ୍ ଆସିଷ୍ଟାଣ୍ଟ ଯଦି କହିବି, ଅଫିସ୍ ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ ଆପଣଙ୍କୁ ଦରକାର, BA ଯଦି କରିଛନ୍ତି ଆପ୍ଲାଏ କରିପାରିବେ, BSc ଯଦି କରିଛନ୍ତି ଆପ୍ଲାଏ କରିପାରିବେ, BCom ଯଦି ଅଛି ଆପ୍ଲାଏ କରିବେ, ଏଇ ତିନିଟା ଯଦି ଗ୍ରାଜୁଏଟ୍ ଅଛନ୍ତି ଆପଣ ଏଥିରେ ଆପ୍ଲାଏ କରିପାରିବେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ଏବଂ ଯେଉଁ ଷ୍ଟୋର୍ ଆସିଷ୍ଟାଣ୍ଟ ରହିଛି, ଷ୍ଟୋର୍ ଆସିଷ୍ଟାଣ୍ଟରେ ଆପଣ 3 ଇୟର୍ସ ଇଞ୍ଜିନିୟରିଂ କୋର୍ସ ବା ଡିପ୍ଲୋମା କୋର୍ସ ଯଦି କରିଛନ୍ତି, ଇଲେକ୍ଟ୍ରିକାଲ ମେକାନିକାଲ ଯାହା ବି ହେଉ, ଯଦି ଡିଗ୍ରୀ କୋର୍ସ କରିଛନ୍ତି, ଡିପ୍ଲୋମା କୋର୍ସ କରିଛନ୍ତି, ଆପଣ ଷ୍ଟୋର୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଇଏ ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍, ଇଏ ଆପଣଙ୍କୁ ସାଲାରୀ 40,000 ଏଭବ୍ ପର୍ ମନ୍ଥ ଆପଣଙ୍କୁ ଆସିବ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 500 ରହିଛି OBC ଆଉ ଜେନେରାଲ ଅନ୍ରିଜର୍ଭ ମାନଙ୍କ ପାଇଁ, ଏବଂ SC ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 250। ଏହାକୁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, dillimetrorail.com ଯାଇକି କ୍ୟାରିୟର ସେକ୍ସନ୍କୁ ଯାଇକି ଅନଲାଇନ୍ ଆବେଦନ କରିପାରିବେ, ଇଏ ଅଫିସିଆଲ ୱେବସାଇଟ। ଏବଂ ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ମୁଁ ସେଠି ଆପ୍ଲାଏ ଲିଙ୍କ ମଧ୍ୟ ଦେଇଦେଇଛି ଆପଣଙ୍କୁ, ଆପଣ ଚାହିଁଲେ ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଏମିତି କିଛି ଲାଟେଷ୍ଟ ଜବ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।